ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥିବେ। ସରକାରଙ୍କ ତରଫରୁ ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଅପଡେଟ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ସହିତ ଆପଣମାନେ ଯୋଡ଼ି ରହିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ଯୋଜନାକୁ ନେଇ ଆସୁଥିବା ବଡ଼ ଅପଡେଟ୍ ବିଷୟରେ। ରଥଯାତ୍ରା ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ, ରଥଯାତ୍ରାରେ ସିଏମ୍ କିଷାନ ଟଙ୍କା ଆସିବ କି? ସୋସିଆଲ ମିଡ଼ିଆରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେବେ ସରକାରଙ୍କ ପକ୍ଷରୁ କ'ଣ ସୂଚନା ମିଳିଛି, କେଉଁମାନେ ଟଙ୍କା ପାଇବେ, କେତେ ଟଙ୍କା ଆସିବ ଏବଂ କେମିତି ନିଜର ଷ୍ଟାଟସ୍ ଚେକ୍ କରିବେ, ସବୁକିଛି ଏହି ଭିଡ଼ିଓରେ ଜାଣିବା। ସିଏମ୍ କିଷାନ ଯୋଜନା କ'ଣ? ବନ୍ଧୁଗଣ, ସରକାରଙ୍କ ସିଏମ୍ କିଷାନ ଯୋଜନା ହେଉଛି ଚାଷୀମାନଙ୍କ ପାଇଁ ଏକ ବିଶେଷ ଆର୍ଥିକ ସହାୟତା ଯୋଜନା। ଏହି ଯୋଜନାରେ ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବର୍ଷକୁ ଦୁଇ କିସ୍ତିରେ ସହାୟତା ଦିଆଯାଏ। ଯୋଜନାର ଲାଭ ପାଇବା ପାଇଁ ରେଜିଷ୍ଟ୍ରେସନ ଏବଂ ଫାର୍ମର ଆଇଡି ଜରୁରୀ ହୋଇଛି। ରଥଯାତ୍ରାରେ ଟଙ୍କା ମିଳିବ କି? ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ରଥଯାତ୍ରା ଦିନ ସିଏମ୍ କିଷାନ ଟଙ୍କା ବଣ୍ଟନ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେବେ ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ ବହୁ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ସହାୟତା ରାଶି ଜମା କରାଯାଇଥିଲା। ସେଥିପାଇଁ ରଥଯାତ୍ରା ସମୟରେ ନୂଆ କିସ୍ତି ଘୋଷଣା ହେବାର ସମ୍ଭାବନା ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ଆଧିକାରିକ ନୋଟିସ୍ ଆସିବା ପର୍ଯ୍ୟନ୍ତ ଏହାକୁ ନିଶ୍ଚିତ ଖବର ଭାବେ ଧରିବା ଉଚିତ ନୁହେଁ। କେଉଁମାନେ ଟଙ୍କା ପାଇବେ? ଯେଉଁ ଚାଷୀମାନେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିଛନ୍ତି, ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଅଛି, ଫାର୍ମର ଆଇଡି ଅପଡେଟ୍ କରିଛନ୍ତି, ସେମାନଙ୍କ ଖାତାକୁ ଟଙ୍କା ଆସିପାରେ। ଯୋଜନା ପୋର୍ଟାଲ ଅନୁସାରେ ଏଗ୍ରିଷ୍ଟକ୍ ଫାର୍ମର ଆଇଡି ବର୍ତ୍ତମାନ ଅତ୍ୟାବଶ୍ୟକ କରାଯାଇଛି। ଷ୍ଟାଟସ୍ କେମିତି ଚେକ୍ କରିବେ? ପ୍ରଥମେ ସିଏମ୍ କିଷାନ ପୋର୍ଟାଲ ଖୋଲନ୍ତୁ। ନୋ your status option ଉପରେ କ୍ଲିକ୍ କରନ୍ତୁ। ଆଧାର କିମ୍ବା ଟୋକେନ୍ ନମ୍ବର ଦିଅନ୍ତୁ। କ୍ୟାପଚା ଭରି ସବମିଟ୍ କରନ୍ତୁ। ଆପଣଙ୍କ ଆବେଦନ ଏବଂ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଦୁଇଟି ଟଙ୍କା ମିଳିବ କି? ଯଦି ଆପଣ ପିଏମ୍ କିଷାନ ଓ ସିଏମ୍ କିଷାନ ଦୁଇଟି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ତେବେ ଦୁଇଟି ଯୋଜନାର ଲାଭ ମିଳିପାରେ। ପିଏମ୍ କିଷାନର ନୂଆ କିସ୍ତି ସମ୍ବନ୍ଧରେ ମଧ୍ୟ ଜୁନ୍ ମାସରେ ବିଭିନ୍ନ ଅପଡେଟ୍ ଆସୁଛି। ଚାଷୀମାନଙ୍କ ପାଇଁ ଜରୁରୀ ସୂଚନା। ବନ୍ଧୁଗଣ, ଅନେକ ଚାଷୀଙ୍କ ଟଙ୍କା ଅଟକି ଯାଉଛି, କାରଣ ଇ କେୱାଇସି ହୋଇନାହିଁ, ଆଧାର ଲିଙ୍କ ନାହିଁ, ବ୍ୟାଙ୍କ ଖାତା ତ୍ରୁଟି, ଫାର୍ମର ଆଇଡି ଅପଡେଟ୍ ନାହିଁ। ସେଥିପାଇଁ ଆପଣ ଆଜି ହିଁ ନିଜର ଡକୁମେଣ୍ଟ ଯାଞ୍ଚ କରନ୍ତୁ। ତେବେ ବନ୍ଧୁଗଣ, ରଥଯାତ୍ରା ପୂର୍ବରୁ ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଚର୍ଚ୍ଚା ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରଥଯାତ୍ରା ଦିନ ଟଙ୍କା ବଣ୍ଟନ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସରକାରୀ ସୂଚନା ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ତ ଫ୍ରେଣ୍ଡସ୍, ଏମିତି ଖବର ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ଲେଖିଦିଅନ୍ତୁ।